ଆମ ରଖିଦିନ ରଖିଦିଅ ଟିକେ ରନିଂ ମୋଡ଼ ସବୁ ଅଛି ଧରି ବସ ଉଚ୍ଚା କରିଛନ୍ତି ପାହାଡ଼ ଦେଖାଉ ନା ସେ ପୁରା ଯିବଟା ରାସ୍ତା କିଏ କାଟିଥିବ କୁହନି ରାସ୍ତା କିଏ କାଟିଥିବ ଠାକୁର ବାହାରିଲେ ଯେ ଯୋଉଠି ବାହାରିଛନ୍ତି ସେଇ ହିସାବରେ ରାସ୍ତା ଏଇଠି ସବୁ ଦେଖା ହବନି ଦେଖା ହବ ହଁ ଏଇଠି ରଖୁନ ଏଇଟା ବୁଲେଇ ଦଉଛି କପିଳାସ ଏଇଟା କିଛି ଆଉ ଦୁଶୁନି ଏଇଠି ଦେଖା ହବ ନିଶ୍ୱାସ ନେଇ ହବ ନା ଏଠି ହାଇଟ୍ ବେଶୀ ଉଞ୍ଚା ଉଠୁଥିବ ଦେଖା ତ ହବନି କଣ ଆମେ ଏତିକି ଉଞ୍ଚା ଆଇଲୁ ଏକ ନମ୍ବର ଚାଲୁଛି ଚାରିଟା ଉନ୍ନତି ଦେଶର ଗାଡ଼ି ଆହୁରି ଯିବ ତିନି ନମ୍ବର କାଢ଼ିବା ପଥରଟା ଖାଇଲା ଦେଖିଲେ ଲିଲୁ ମାଉସ ଡରେଇ ଦେଲା ପୁରା ବାପା ନା ପହଞ୍ଚିଲେଣି ଜାଗା ନାକଟା କେତେ କରିକି ଦେଖୁଛୁ ନା କି କଷ୍ଟ ପୁରା ତ ପାହାଡ଼ ଦିଟା ଖଣ୍ଡ ନାକ ଦେଲା ଆରେ ବହୁତ ଉପରକୁ ଆସିଯାଇଛି ବହୁତ ଉପରକୁ କିଛି ପୁରା ଯିବା ପଡ଼ି ଯାଉଛି ପଳା ନା ଆମ ସାଙ୍ଗରେ ଆଉ ଗୋଟେ ବାପ ଏଠି ଗାଉଡି ବାଲା ଚାଲିକି ଯାଇ ପାଣି ଢାଳେ ଧରିଥିବ ହଁ ମାଡ଼ି ଚାଲ ଆମକୁ ରାମ ରକ୍ଷା କରିବେ କେହି କିଛି ଟେନସନ୍ ନା ଅଭ୍ୟାସ ହେଲାଣି ପଳେଇ ଆସିଲା କଣ କହୁଛ ଠାକୁରଙ୍କୁ ଆମେ ଠାକୁର ଯେତେବେଳେ ବାହାରିଲେ ଗୋଟେ କଣ କହୁଥିଲ ଆମେ ଆହୁରି 9 କିଲୋମିଟର ଲିଲୁ ଆସିଲା ଲିଲୁ ଏପଟେ ଲିଲୁ 1 କିଲୋମିଟର ଧରିକି ରହୁଛୁ ଲିଲୁ ଖାଇବା ମନ୍ଦିର ପାଇଁ ରଖିଥିବା ମନ୍ଦିରରୁ ଛଡେଇ ପୁଣି ଧର କମ୍ ଲାଗୁଛି ଆସିବି ଏତେ କଣ ଲାଗୁଛି ମତେ ସେଠି ଢେର କମ୍ ଲାଗିଥିଲା ମାମୁଁ ଆମେ କେତେ କିଲୋମିଟର ଉପରକୁ ଆସିଲେଣି 6 କିଲୋମିଟର ଖଣ୍ଡେ ହବ ତ କହୁନ କେତେ କିଲୋମିଟର କୁହଲୋ ରାତି ହବା ପୂର୍ବରୁ ଫେରି
ମୁଁ ଚାଲିଯିବା ହେସ୍ ପିଲାକୁ ତ ଛାଡ଼ିକି